ଜଗତ ଜନନୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତେବେ ମହିଷାସୁର କିଏ? ମହିଷାସୁର ଗୋଟେ ରାକ୍ଷସ କହିବାକୁ ଗଲେ ସେ ବ୍ରହ୍ମାଙ୍କୁ, କାହିଁକି ବ୍ରହ୍ମା ଆଉ ଶିବଙ୍କୁ ସେ ତପସ୍ୟା କରିବ, ବିଷ୍ଣୁଙ୍କୁ ସେ କେବେ ତପସ୍ୟା କରିବ ନାହିଁ। ନାଇଁ ସେଇଟା ନୁହଁ। ଆକ୍ଚୁଆଲି ବିଷ୍ଣୁକୁ କେହି ତପସ୍ୟା କରନ୍ତିନି, କାହିଁକି ନା ବିଷ୍ଣୁ ସହଜରେ ପ୍ରସନ୍ନ ହେବେନି। ସେ ଜାଣିଥିବେ, ମାନେ ଇଏ ତ୍ରିକାଳଦର୍ଶୀ ନା, ସେ ଜାଣିଦେବେ ଯେ ଇଏ ଆଗକୁ କ'ଣ କରିବ। ତେଣୁ ରାକ୍ଷସମାନଙ୍କର ତପସ୍ୟାରେ ବିଷ୍ଣୁ କେତେବେଳେ ପ୍ରସନ୍ନ ହୁଅନ୍ତି ହୁଅନ୍ତି ନାହିଁ। ଯେ ମନ ଧ୍ୟାନ ଦେଇକି ଭକ୍ତିର ସହିତ ଯିଏ ପ୍ରାର୍ଥନା କରୁଥିବ, ଯାହାର ସତ୍ୟ ହୃଦୟ ନିର୍ମଳ ବା ସତ୍ୟ ବାଟରେ ଯାଉଥିବା ପ୍ରସନ୍ନ ହୁଅନ୍ତି। ସେଥିପାଇଁ କ୍ରୋଧରେ କି ଏମିତି କିଛି ରାକ୍ଷସମାନେ କେତେବେଳେ ମୁଁ ଶୁଣିନି ବିଷ୍ଣୁଙ୍କୁ ତପସ୍ୟା କରନ୍ତି ବୋଲି। ତପସ୍ୟା କଲେ କିଛି ଫଳ ମିଳିବନି, କାହିଁକି ତପସ୍ୟା କରିବେ? ତେଣୁ ସେମାନେ ଭୋଳାନାଥଙ୍କୁ ତପସ୍ୟା କରନ୍ତି। ଆଉ ସେ ଭୋଳା ହୋଇକି ପ୍ରସନ୍ନ ହେଲେ ମାନେ ଯାହା ବର ମାଗୁଛ ତଥାସ୍ତୁ, ଚାଲ ପରେ ପସ୍ତାନ୍ତି। ଏମିତି ହୁଏ। ତାପରେ ବ୍ରହ୍ମାଙ୍କୁ ତପସ୍ୟା କରନ୍ତି। ବ୍ରହ୍ମା ସିଏ ପିତୃ ସଦୃଶ, ସିଏ ପ୍ରସନ୍ନ ହେଇଯାଆନ୍ତି, ବର ବି ଦେଇ ଦିଅନ୍ତି। ସେ ଅଳ୍ପ ଟିକେ କଷ୍ଟ ସେ ସହିପାରନ୍ତାନି, ଆସିକି ବର ଦେଇ ଦିଅନ୍ତି। ସେଇଭଳି ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କଲେ, କରିକି ତାଙ୍କୁ ପ୍ରସନ୍ନ କଲେ, ବର ମାଗିଥିଲେ ମୋତେ ତ୍ରିପୁରରେ କେହି ମାରିପାରିବେନି, ମୁଁ ଦେବସ୍ଥା ହସ୍ତେ ମରିବିନି କି କେଉଁ ମାନବ ହସ୍ତେ ମରିବିନି, ଏମିତି ବହୁତ ବର ମାଗିଥିଲେ। ବ୍ରହ୍ମା କହିଥିଲେ ତମେ ଏକ ନାରୀ ହସ୍ତେ ମରିବ, ଯେହେତୁ ତମେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛ, ନିହାତି ତମେ ମରଣ ସୁନିଶ୍ଚିତ। ସେପରି ବ୍ରହ୍ମା ତାଙ୍କୁ କହିଥିଲେ ତମେ ଏକ ଶକ୍ତି ନାରୀ ସହିତ ମରିବ। ଆଉ ଏମିତି ବି ପୃଷ୍ଠରେ କେହି ନାହାନ୍ତି ମା କାଳୀଙ୍କଠୁ ଶକ୍ତିଶାଳୀ, ସେଇ ମା କାଳୀ ଦୁର୍ଗା ରୂପ ନେଇ ମହିଷାସୁରକୁ ବଧ କରିଥିଲେ।